ହଇଓ ଭାଇ, ନା ବଦନାମ କରିବାକୁ ଯେତିକି ଉର୍ଜା ତମର ଖର୍ଚ୍ଚ କରୁଛ, ସେତିକି ଉର୍ଜାରେ 5 ଜଣ ଭାଇଙ୍କୁ ଏକାଠି କରି ଜଣେ ଭେଟେନାରୀ ଡକ୍ଟରଙ୍କୁ ଡାକି ପାରନ୍ତ କି ନିଜେ ଗାଈ ଗୋରୁଙ୍କ ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବାକୁ ଚେଷ୍ଟା କରିପାରନ୍ତ, ତେବେ ମୁଁ ଭାବୁଛି ଆପଣ ମାନଙ୍କ ପାଇଁ ଭଲ ହୁଅନ୍ତା। କାଲି ଦେବୋତ୍ତର କଲୋନୀ 5 ନମ୍ବର ଗଳି ଜଣେ ମ୍ୟାଡାମଙ୍କର ଆମ ଟିମକୁ ରାତି 10ଟାରେ କଲ୍ ଆସେ। ଗୋଟିଏ ଗର୍ଭବତୀ ଥିବା ଗାଈ ଦୀର୍ଘ ସମୟ ଧରି କାଦୁଅ ଭିତରେ ଫସି ରହିଥିଲା। ଫାୟାର ବ୍ରିଗେଡ ଆଉ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ଗାଈକୁ ସେଠୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତାର ସ୍ୱାସ୍ଥ୍ୟର ସ୍ଥିତିରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା। ବର୍ଷାରେ ଓଦା ହୋଇଥିବା କାରଣରୁ ଦେହ ବି ଥରୁଥିଲା। ଆମେ ସେଇଠି ପହଞ୍ଚିଲା ବେଳକୁ ଗାଈକୁ କିଛିଟା ଗରମ ପେଜ ପିଇବାକୁ ଦେଇଥାନ୍ତି। ଅଖା, ବେଡସିଟ୍ ଆଉ ଗାମୁଛା ସାହାଯ୍ୟରେ କିଛିଟା କାର୍ଟୁନ ଜାଳି ଗାଈକୁ ଗରମ ସେକ ଦିଆଯାଉଥାଏ। ଆମେ ଇଆଡୁ ନେଇକି ଯାଇଥିବା ସେ ଖତରା ବାଇକ୍ ଟାୟାର ଆହୁରି ବଢିଆ କାମ ଦିଏ ସେ ସେକ ପାଇଁ। ଗୋଟେ ଗାଈ ଯଦି ଥଣ୍ଡା ପଡିଯାଏ, ତାର ଏଇଟା ହିଁ ପ୍ରାଥମିକ ଚିକିତ୍ସା। ଆମ ଦେବଦୂତ ସେବା ପରିଷଦର ସଦସ୍ୟ ମାନଙ୍କ ଛଡା ଆହୁରି କେତେ ଜଣ ଚିହ୍ନା ମୁହଁ ବି ସେଇଠି ଥାନ୍ତି। ଅବଶ୍ୟ ମୁଁ ସେମାନଙ୍କ ନାଁ ତ ଜାଣିନଥାଏ। ସେମାନଙ୍କ ଭିତରୁ ଜଣକ ନାଁ ମୁଁ ଜାଣିଥାଏ, ସେ ହେଲେ ଶିବଶଙ୍କର ଭାଇ। ଆମ ଦେବଦୂତ ସେବା ପରିଷଦ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାରର ଆର୍ଥିକ ସହାୟତା ମିଳୁନାହିଁ। କିଛି ସହୃଦୟ ବ୍ୟକ୍ତିଙ୍କ ଦାନ ଆଉ ଆମ ସଦସ୍ୟଙ୍କର କଠିନ ପରିଶ୍ରମ ଆଉ ମନୋବଳ ଯୋଗୁଁ ଫୁଡ ଡ୍ରାଇଭ୍, ବ୍ଲଡ ଡୋନେସନ, ଗୋସେବା ଆଉ ଅନ୍ତିମ ସଂସ୍କାର, ଏଇଭଳି ଅନେକ କିଛି ସେବା ଚାଲିଅଛି। ତା ସହିତ ଆମ ସଦସ୍ୟମାନେ ନିଜ ନିଜ କର୍ମ ଆଉ ପରିବାରକୁ ବି ସମୟ ଦେଉଛନ୍ତି। ଏ କଥା ତ କହିବା କଥା ନୁହଁ, ଏ କଥା କହିବାକୁ ବାଧ୍ୟ ହଉଛି ମୁଁ କିଛି ଜଣ ଅପାଣ୍ଡୁକ ବ୍ୟକ୍ତିଙ୍କ ଯୋଗୁଁ। ଛାଡନ୍ତୁ, ସେ କଥା କହିଲେ ଏ ଭିଡିଓ ବହୁତ ଲମ୍ବା ହୋଇଯିବ। ଫାଇନାଲି ସେ ଗାଈର ଦେହରେ କିଛିଟା ସୁଧାର ଆସିଲା ଭଳି ଲାଗେ। ଗୋଟିଏ ଟାଟା ଏସି ସାହାଯ୍ୟରେ ସେ ଗାଈକୁ ପିଆଶାଳିଆରେ ଥିବା ଅସ୍ଥାୟୀ ମେଡିକାଲକୁ ନିଆଯାଏ। ସେଇଠି ଜଣା ପଡେ ଯେ ତାର ଗୋଟିଏ ଗୋଡର ଖଞ୍ଜା ଛାଡି ଯାଇଛି ବୋଲି। ଏମିତିରେ ବି ସେ ଗାଈ ଗର୍ଭବତୀ ଥାଏ। 1962 ଆନିମଲ ହେଲ୍ପଲାଇନ ନମ୍ବର ତ କିଛି କାମକୁ ନୁହଁ। ଧନ୍ୟବାଦ ଶିବଶଙ୍କର ଭାଇ, ସେ ଗାଈକୁ ସେବା ଶୁଶ୍ରୂଷା କରୁଥିବା। ହଁ, ଏବେ କିନ୍ତୁ ସେ ଗାଈର ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ସୁଧାର ଆସିଛି।